ହଂସଟିଏ ପାହାଡ଼ ଉପରେ ରହୁଥିଲା। ହଠାତ୍ ଦିନେ ସକାଳୁ ଦେଖିଲା କି ଗୋଟିଏ ଗଧ, ଗୋଟେ କୁକୁର ଆଉ ଗୋଟିଏ ପେଚା ସେଇ ରାସ୍ତା ଦେଇ ଯାଉଛନ୍ତି। ମନ ଖୁସିର ସହିତ ଜୋରେ ହସୁଛନ୍ତି ଆଉ କଥା ହେଉଛନ୍ତି, ଯାହା ହେଉ, ଭଗବାନଙ୍କ ପାଖକୁ ଯାଇ ଆମେ ଆମର ଆୟୁଷ କମାଇ ଦେଇ ଆସିଲେ। କେତେ ଦୁଃଖମୟ ଆମର ଜୀବନ। ପ୍ରଭୁ ଏତେ ଆୟୁଷ ଦେଇଛନ୍ତି, ଏ ଦୁଃଖ କଷ୍ଟରେ ବଞ୍ଚି ଲାଭ କ'ଣ ଅଛି? ହଂସ ଏଇ କଥା ଶୁଣିଲା ପରେ ସଙ୍ଗେ ସଙ୍ଗେ ପାହାଡ଼ ଉପରେ ଭଗବାନଙ୍କ ପାଖକୁ ଗଲା। ଯାଇ ପଚାରିଲା, ଭଗବାନ, ମୁଁ କ'ଣ ଯାହା ଶୁଣୁଛି ତାହା ସତ୍ୟ? ଭଗବାନ କହିଲେ, କହ, କ'ଣ ଶୁଣିଛୁ? ହଂସ ସେଇଠି ସଙ୍ଗେ ସଙ୍ଗେ କହିଲେ କି, ପ୍ରଭୁ, ଆଜି ସକାଳୁ ସକାଳୁ ଏକ ଗଧ, ଗୋଟିଏ କୁକୁର ଆଉ ଗୋଟିଏ ପେଚା ଏଇପଟେ ଯାଉଥିଲେ। ସେମାନେ ଖୁସିର ସହିତ କହୁଥିଲେ କି ଆପଣ କୁଆଡ଼େ ସେମାନଙ୍କର ବୟସ କମାଇ ଦେଇଛନ୍ତି। ସେମାନେ ବହୁତ ଖୁସି ଲାଗୁଥିଲେ। ସେଇଠି ଭଗବାନ ମହାଦେବ କହିଲେ କି, ତୁ ଠିକ୍ ଶୁଣିଛୁ, ଭୁଲ ନୁହେଁ। ଦେଖ, ଏ ସୃଷ୍ଟିର ସ୍ରଷ୍ଟା ହେଲେ ବ୍ରହ୍ମା। ବ୍ରହ୍ମା ସମସ୍ତଙ୍କୁ ଆୟୁଷ ଦେଇଥାନ୍ତି। ତେଣୁ ଯାହାକୁ ଯେତିକି ଆୟୁଷ ଦେବା କଥା, ଭଗବାନ ହିଁ ଦେଇଥିଲେ। ହଠାତ୍ ଦିନେ କ'ଣ ହେଇଛି, ସକାଳୁ ସକାଳୁ ଏକ ଗଧ, ଏକ କୁକୁର ଆଉ ଏକ ପେଚା ଆସି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ଆସି ଭଗବାନଙ୍କୁ କହିଲେ କି, ପ୍ରଭୁ, ଆମକୁ କେତେ କେତେ ଆୟୁଷ ଦେଇଛନ୍ତି? ସଙ୍ଗେ ସଙ୍ଗେ ବ୍ରହ୍ମା କହିଲେ, ଦେଖ, ତୁମ ସମସ୍ତଙ୍କୁ, ସୃଷ୍ଟିରେ ଯେତେ ଜୀବ ଅଛନ୍ତି, ପ୍ରାୟତଃ ମୁଁ କିଛି ଜୀବମାନଙ୍କୁ 40 ବର୍ଷ ଲେଖାଁ ବୟସ ଦେଇଛି। ଗଧ ସଙ୍ଗେ ସଙ୍ଗେ ପଚାରିଲା, ପ୍ରଭୁ, ମୋତେ 40 ବର୍ଷ କାହିଁକି ଦେଲେ? ମୋର ତ ଗଧ ଜୀବନ, ଖଟଣି ଜୀବନ। ମଣିଷ ମୋତେ କେତେ ଖଟାଏ ସତରେ। ଏଇ ଯେଉଁ ଜୀବନଟା ଖଟି ଖଟି 40 ବର୍ଷ ବଞ୍ଚିବା ବହୁତ କଷ୍ଟ ହେବ। କେତେ ଆଉ ବୋଝ ବୋହିବି ମୁଁ? ମୋର ଯଦି 20 ବର୍ଷ କମାଇ ଦିଅନ୍ତେ ନା, ବହୁତ ଭଲ ହୁଅନ୍ତା। ସଙ୍ଗେ ସଙ୍ଗେ କୁକୁର ମଧ୍ୟ ବାହାରି ପଡ଼ି କହିବାକୁ ଲାଗିଲା କି, ପ୍ରଭୁ, ମୋତେ ବି 40 ବର୍ଷ ଦେଇଛନ୍ତି ବୋଧେ। 40 ବର୍ଷ ମୁଁ ବଞ୍ଚିବାକୁ ଚାହୁଁନାହିଁ। ଦେଖନ୍ତୁ ତ, ମୋ ଜୀବନ ମଣିଷ ହାତରେ ବନ୍ଧା। ମଣିଷ ଖାଇବାକୁ ଦୁଇଟା ଦେଲେ ମୁଁ ଖାଇବି, ନହେଲେ ନାହିଁ। କୁକୁର ଭଳି ଆଁ କରି ମୁଁ ଚାହିଁ ପଡ଼ିଥିବି। ମଣିଷମାନଙ୍କ ପଛରେ ମୁଁ ଗୋଡ଼ାଉଥିବି। କିଏ ମୋତେ ମାରିଲାଣି, କିଏ ମୋତେ ହାଣିଲାଣି, କିଏ ମୋତେ ଗୋଡ଼େଇଲାଣି। ବହୁତ ଲୋକ ମୋତେ ଦୂର ଦୂର ମଧ୍ୟ କରନ୍ତି। ଏପରି ଜୀବନ ମୁଁ ଅଧିକା ଦିନ ବଞ୍ଚିବାକୁ ଚାହୁଁନାହିଁ। ମୋତେ ବି 20 ବର୍ଷ କମାଇ ଦିଅନ୍ତୁ। ସଙ୍ଗେ ସଙ୍ଗେ ପେଚା ପଛରେ ଠିଆ ହେଇଥିଲା। ପେଚା କହିଲେ କି, ହେ ଭଗବାନ, ମୋର ମଧ୍ୟ 20 ବର୍ଷ କମାଇ ଦିଅନ୍ତୁ। ପେଚା ଜୀବନ ତ ଆପଣ ଜାଣିଛନ୍ତି, ସମସ୍ତେ ପେଚାକୁ ଅଶୁଭ ବୋଲି କୁହନ୍ତି। ଦିନରେ ତ ଦେଖାଯିବନି, ରାତିରେ ବାହାରିବି। ମଣିଷମାନେ ବି ମୋତେ ଦୂର ଦୂର କରନ୍ତି। ଦୂରରୁ ଦେଖିଲେ ଅଶୁଭ ବୋଲି କହି ମୋ ମୁହଁ ଚାହାନ୍ତି ନାହିଁ। ତେଣୁ ଏପରି ଜୀବନ ଅଧିକା ବର୍ଷ ବଞ୍ଚିବାକୁ ମୁଁ ଚାହୁଁନାହିଁ। ମୋର ଆୟୁଷ ମଧ୍ୟ ଆପଣ 20 ବର୍ଷ କରାଇ ଦିଅନ୍ତୁ। ସେଇଠି ଭଗବାନ ବ୍ରହ୍ମା କହିଲେ କି, ଆଚ୍ଛା, ତମେମାନେ ସମସ୍ତେ କହୁଛ 20 ବର୍ଷ ଲେଖାଁ କମାଇ ଦେବା ପାଇଁ। ଗଧ, କୁକୁର, ପେଚା, ତମ ତିନି ଜଣଙ୍କର ଯଦି 20 ବର୍ଷ ଲେଖାଁ ଆୟୁଷ ମୁଁ କମାଇ ଦେବି, ତେବେ ସେ 60 ବର୍ଷ ବୟସକୁ ନବ କିଏ? ଦେଖ, ତମ ସାଙ୍ଗମାନଙ୍କ ସହିତ କଥା ହୁଅ। ଯଦି ତମଠାରୁ କେହି ଏଇ 60 ବର୍ଷ ନେଇଯିବେ, ତେବେ ମୁଁ ତୁମମାନଙ୍କର ବୟସ 40ରୁ 20 ବର୍ଷ କରିଦେବି। ସଙ୍ଗେ ସଙ୍ଗେ ସେଇଠି ଜଣେ ମଣିଷ ଠିଆ ହେଇଥିଲେ। ସେ ମଣିଷ ଜଣକ ଦୌଡ଼ି ଆସି ଭଗବାନଙ୍କ ପାଖକୁ ଗୋଡ଼ତଳେ ପଡ଼ି କହିବାକୁ ଲାଗିଲେ କି, ହେ ପ୍ରଭୁ, ମୋତେ ବି ଆପଣ 40 ବର୍ଷ ଦେଇଛନ୍ତି। ମାତ୍ର ଏଇ 40 ବର୍ଷ ବୟସରେ ମୁଁ କ'ଣ ବା କରିପାରିବି? ମୋ ପାଇଁ ବହୁତ ଆୟୁଷ ଦରକାର। ସେ ସବୁ 60 ବର୍ଷ ତକ ମୋତେ ହିଁ ଆପଣ ଦେଇଦିଅନ୍ତୁ। ସଙ୍ଗେ ସଙ୍ଗେ ଗଧ, କୁକୁର ଆଉ ପେଚା ବହୁତ ଖୁସି ହେବାକୁ ଲାଗିଲେ। ଭଗବାନ ସେ 60 ବର୍ଷ ବୟସକୁ ମଣିଷକୁ ଦେଇଦେଲେ। ସେଇଠି ହଂସ କହୁଛି ମହାଦେବଙ୍କୁ, ଆଚ୍ଛା ପ୍ରଭୁ, ମୋତେ ଗୋଟିଏ କଥା କୁହନ୍ତୁ ତ। ମଣିଷ ସିନା ସେ 60 ବର୍ଷ ବୟସକୁ ନେଇଗଲା, ହେଲେ ସେ 60 ବର୍ଷ ଆଉ ତାର 40 ବର୍ଷ ମିଶିକି ଯେଉଁ 100 ବର୍ଷ ବୟସ ହେବ, ସେ କ'ଣ ପ୍ରକୃତରେ ସୁଖରେ ରହିବ? ସେ କ'ଣ ପ୍ରକୃତରେ ଖୁସିରେ ରହିବ? ସେଇଠି ଭଗବାନ ମହାଦେବ ହଂସକୁ କହୁଛନ୍ତି, ଦେଖ ହଂସ, ତୁ ଠିକ୍ କଥା ହିଁ ପଚାରିଛୁ। ପ୍ରଥମ 40 ବର୍ଷ ଯେଉଁ ଭଗବାନ ମଣିଷକୁ ଦେଇଥିଲେ ନା, ସେଇ 40 ବର୍ଷ ସେ ମହାନ ସୁଖରେ ବଞ୍ଚେ, ଆନନ୍ଦରେ ଜୀବନ ବିତାଏ। ସେଇ 40 ବର୍ଷ ବୟସ ଭିତରେ ସେ ଯାହା ହେବା କଥା ତା ଜୀବନରେ ହେଇଯାଏ। ତାର ସ୍କିଲ୍, ତାର ଯାହା କଳା, ତାର ଯାହା ଶିଖିବା କଥା, ଯାହା ହବା କଥା, ସେଇ ବୟସରେ ସେ ନିଜକୁ ତିଆରି କରିନିଏ। ଆଉ ସବୁଠୁ ସୁଖର ଜୀବନ ହେଉଛି ସେଇ 40 ବର୍ଷ। ତାପରେ ଗଧ ଦେଇଥିବା 20 ବର୍ଷକୁ ସେ ଉପଭୋଗ କରେ। 40 ବର୍ଷରୁ 60 ବର୍ଷ ହେଉଛି ଗଧ ଜୀବନ। ପରିବାର ପାଇଁ ଖଟିବାକୁ ପଡ଼େ, ରୋଜଗାର କରିବାକୁ ପଡ଼େ, ସମସ୍ତଙ୍କ ଖୁସି ଦେଖିବାକୁ ପଡ଼େ, ନିଜର ଖୁସି, ନିଜର ସୁଖ ଆକୁ ସବୁ ତ୍ୟାଗ କରିବାକୁ ପଡ଼େ। ସେଇ 60 ବର୍ଷ ଯାଏ ସେ ଗଧ ଭଳି ଜୀବନଯାପନ କରେ। ତାପର 20 ବର୍ଷ ମଣିଷ କୁକୁର ଭଳି ଜୀବନକୁ ଉପଭୋଗ କରେ। କୁକୁର ଯେପରି ବସି ରହିଥାଏ, ତାକୁ ଦୁଇଟା ଖାଇବାକୁ ଦେଲେ ସେ ଖାଏ, ଅନବରତ ଭୁକୁଥାଏ, ତା କଥା ମଧ୍ୟ କେହି ଶୁଣିବାକୁ ଚେଷ୍ଟା କରନ୍ତି ନାହିଁ। ସେହିପରି 60ରୁ 80 ବର୍ଷ ମଣିଷର ଜୀବନ ମଧ୍ୟ କୁକୁର ଭଳି ହୁଏ। ସେ ଘରେ ପଡ଼ି ରୁହେ। ତାର ପିଲାମାନେ ସବୁ ବଡ଼ ହେଇଯାଇଥାନ୍ତି, ତା କଥା ମଧ୍ୟ କେହି ଶୁଣିବାକୁ ଚେଷ୍ଟା କରନ୍ତି ନାହିଁ। 2ଟା ଖାଇବାକୁ ଦେଲେ ଖାଇକି ଘରେ ପଡ଼ି ରହିବାକୁ ପଡ଼େ। ବାକି ରହିଲା ଶେଷରେ ପେଚାର ଜୀବନ। ଶେଷ 80ରୁ 100 ବର୍ଷ ମଣିଷ ପେଚା ଭଳି ଉପଭୋଗ କରେ ଜୀବନକୁ। ଶେଷରେ ମଣିଷ କ'ଣ ହୁଏ? ଜୁଳୁ ଜୁଳୁ କରି ଖାଲି ଚାହିଁ ରହେ, ସେଜରେ ପଡ଼ି ରହେ, ଆଖିକୁ ଆଉ ଦେଖାଯାଏନି। ପେଚା ଭଳି ତାର ହାବଭାବ ଢଙ୍ଗରଙ୍ଗ ସବୁ ହେଇଯାଏ। ସେତେବେଳେ କୌଣସି ଘର ଲୋକ ମଧ୍ୟ ତାକୁ ଏତେ ଆଦର କରନ୍ତି ନାହିଁ। ତେଣୁ ଶେଷ ଜୀବନ ତାର ପେଚା ଭଳି ହିଁ କଟିଥାଏ। ହଁ ବନ୍ଧୁମାନେ, ଏ ଗପଟି ଆପଣମାନଙ୍କ ପାଇଁ ଆଣିବାର ଅର୍ଥ କି ମଣିଷ ଯେଉଁ 40 ବର୍ଷ ଜୀବନକୁ ଉପଭୋଗ କରେ ନା, ଠିକ୍ ଜୀବନ ହିଁ ଉପଭୋଗ କରେ ଆଉ ସୁଖର ସହିତ ସେ ଜୀବନକୁ ଉପଭୋଗ କରେ। ତେଣୁ ଜୀବନରେ 20ରୁ 40 ବର୍ଷ ଏଇ ବୟସକୁ କେବେ ଆମେ ନଷ୍ଟ କରିବାକୁ ଦେବା ନାହିଁ। ଯେଉଁ ୟଙ୍ଗ ଯୁବକ ବା ଯୁବତୀମାନେ ମୋର ଭିଡ଼ିଓଟିକୁ ଦେଖୁଥିବେ, ସେହି 20ରୁ 40 ବର୍ଷ ବୟସ ଭିତରେ ନିଜକୁ ଗଢ଼ିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ନିଜର ସ୍କିଲ୍କୁ ତିଆରି କରିନେବେ। ସେଇ ବୟସରେ ହିଁ ସ୍କିଲ୍ ତିଆରି କରିନେଲେ ନା, ବାକି ଜୀବନ ନିଶ୍ଚୟ ସୁଖମୟ ହେଇଯିବ।